ନିର୍ବାଚନ ଯେତିକି ପାଖେଇ ଆସୁଛି ତା ଦେହରେ ଯେତିକି ଉଷ୍ମତା ସେତିକି ବଢ଼ିବା ଲାଗିଛି। ଭୋଟରଙ୍କୁ ଯାଉଛନ୍ତି ଭୋଟ ପାଇଁ ମାଗୁଛନ୍ତି, ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଆମେ ପହଞ୍ଚୁ ପୁରୀ ସଦର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଆମ ପାଖରେ ଅଛନ୍ତି, ସେ ସବୁ ଆଲୋଚନା କରିବା। ଦେଖିବା କ'ଣ କହିବେ ଆଜ୍ଞା, ଯଦି କହିବେ ଯାଉଛନ୍ତି ଭୋଟରଙ୍କୁ ଯାଉଛନ୍ତି ଭୋଟରଙ୍କୁ ଯାଉଛନ୍ତି ଭୋଟ ପାଇଁ ମାଗୁଛନ୍ତି, ଭୋଟରଙ୍କୁ କ'ଣ ମୁଦା ନେଇକି ଭୋଟରଙ୍କୁ ଭୋଟ ପାଇଁ ମାଗୁଛନ୍ତି? ଆଜ୍ଞା, ମୁଁ କାମିନୀ ବେହେରା, ମୁଁ 27 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଉତ୍ଥିତ ହୋଇଛି। ଆଉ ଭୋଟରମାନଙ୍କୁ ନିବେଦନ ଜଣାଉଛୁ, ଆପଣମାନଙ୍କର ଯେଉଁ ଅସୁବିଧା ସବୁ ଅଛି, ଆମେ ଶାସନରେ ଆସିଲେ ତୁମକୁ ସବୁ ଆପଣମାନଙ୍କର ସେବାରେ ଲାଗିବୁ। ଏମିତି ଡୋର କମ୍ପାନୀ କରିକି ଦ୍ୱାର ଦ୍ୱାର ହେଇକିରି ଭୋଟର ଚିହ୍ନ ଦେଖାଉଛୁ, ଭୋଟ ଦିଅ, ଆମେ ଯାହାର ଆପଣଙ୍କ ମାନଙ୍କର ଅସୁବିଧା ଅଛି, ଆମେ ପାଣି ଠାରୁ ରାସ୍ତା ଠାରୁ ଲଗେଇକିରି ଆପଣମାନଙ୍କର ଭତ୍ତା ସବୁ ସହଯୋଗ କରିବୁ। କ'ଣ ମୁଖ୍ୟ ସମସ୍ୟା ରହିଛି ଦିଗମ ଅଞ୍ଚଳରେ? ମୁଖ୍ୟ ସମସ୍ୟା ପାଣିର ସମସ୍ୟା, ରୋଡ଼ ଘାଟ ନାହିଁ, ଆଉ ଗରିବ ପିଲାମାନଙ୍କୁ ବି ତାଙ୍କର ଭତ୍ତା ମିଳିପାରୁନି, ଲୋକମାନେ ଯାଉଛନ୍ତି ତାଙ୍କର କରେଇ ଦେଉନାହାନ୍ତି। ଫନି ବାତ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଛି, ହେଲେ ଘରଦ୍ୱାର ତାଙ୍କ ହକ ଅଛି ତାଙ୍କୁ ସେମାନେ ପାଇପାରୁନାହାନ୍ତି। ଏମାନଙ୍କୁ ଇଏ କରିକିରି ଆମେ ସେମାନଙ୍କୁ ଭୋଟ ମାଗୁଛୁ, ଆମେ ଶାସନରେ ଆସିଲେ ତାଙ୍କର କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଲୋକଙ୍କ ସମର୍ଥନ ବହୁତ ଅଛି, ବହୁତ ଅଛି ବୋଲି ମୁଁ ଆଜି 9ଟା ପଞ୍ଚାୟତରେ ଜିଲ୍ଲା ପରିଷଦ ଠିଆ ହୋଇଛି। ସେମାନଙ୍କର କ'ଣ ଘର, ଆଉ ନଳକୂପ, ଆଉ ଗରିବ ଲୋକଙ୍କର ଭତ୍ତା, ଏମାନଙ୍କ ପାଇଁ ସହଯୋଗ। ଗଡ଼ବଗସରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଳକାନନ୍ଦ ସାହୁ ଖୋଲା ବୈଚିନରେ ଷ୍ଟାଣ୍ଡ କରିଛେ। ଲୋକମାନଙ୍କର ବହୁତ ଅସୁବିଧା ରହିଛି ଏଠି, ଲୋକମାନେ କୁଡ଼ିଆ ଘରେ ରହୁଛନ୍ତି, ବର୍ଷା ଦିନେ ରାସ୍ତାଘାଟ ନାହିଁ, ଯାଇପାରୁନାହାନ୍ତି କୁଆଡ଼େ, ସେମାନଙ୍କର ବହୁତ ଅସୁବିଧା ଅଛି। ଲୋକମାନେ ବହୁତ ଭତ୍ତା ପାଇପାରୁନାହାନ୍ତି, ତାଙ୍କ ପାଇଁ ଭତ୍ତା କରିବା ପାଇଁ, ଆଉ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ରାସ୍ତାଘାଟ, ଏସବୁ ଲୋକମାନଙ୍କର କରିବା ପାଇଁ, ପାଣି ପାଇଁ ସୁବିଧା, ପାଣିର ସମସ୍ୟା ବହୁତ ଅଛି। ପୁରୀ ଜିଲ୍ଲା ସଦର ବ୍ଲକ ବାଲିମୁଟ ପଞ୍ଚାୟତରେ ଆମେ ପହଞ୍ଚୁ, ତେବେ ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆମ ପାଖରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କହିବା ପ୍ରଥମେ ମୁଁ ରିପୋର୍ଟର ସହ ସ୍ୱାଗତ କରିବି। କ'ଣ କହିବେ ଯାଉଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କେଉଁ ମୁଦା ନେଇ ଭୋଟର ମାନଙ୍କୁ ଯାଉଛନ୍ତି? ମୁଦା ବାଲିମୁଟ ପଞ୍ଚାୟତ ଗୋଟେ ସ୍ୱଚ୍ଛ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ, ସ୍ୱଚ୍ଛ ଦୁର୍ନୀତିମୁକ୍ତ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ଲୋକମାନେ ବର୍ତ୍ତମାନ ଶାସନ ବ୍ୟବସ୍ଥା ଭିତରେ ଚାଲିଛି, ଯେଉଁ ଅରାଜକତା ଚାଲିଛି, ଲୋକ ଅତିଷ୍ଠ ହେଇଗଲାଣି, ତେଣୁକରି ଲୋକମାନଙ୍କୁ ଏହି ମୁଦା ନେଇ ଆମେ ଚାଲିଛୁ। ଲୋକମାନଙ୍କର ଆଗାମୀ ଦିନରେ ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସାଥି ସାମିଲ ହେବୁ, ଆମ ଉପରେ ଭରସା ରଖନ୍ତୁ। ଏହି ମୁଦା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକ ବହୁତ ସମର୍ଥନ, ବହୁତ ବହୁତ ସମର୍ଥନ ତାଙ୍କର ମନରେ, ସେଇ ଆଶା ବିଶ୍ୱାସ ଆମ ଉପରେ ଅଛି, ଆଗାମୀ ଦିନରେ ଆମେ ତାଙ୍କର ଆଶା ପୂରଣ କରିପାରିବୁ। ଲୋକମାନେ ଏହି ଆଶା ନେଇ ଆମ ଉପରେ ଭରସା ରଖୁଛନ୍ତି, ଆମେ ଆଗାମୀ ଦିନରେ ତାଙ୍କର ସମର୍ଥନ ପାଇବୁ ବୋଲି ଆଶା ରଖିଛୁ। ବିଭିନ୍ନ ସମସ୍ୟା ଅଛି ଲୋକଙ୍କର, ବିଭିନ୍ନ ଯେଉଁ ବିଜୁ ପକ୍କା ଘର ଯୋଜନା, ତାପରେ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ବିଭିନ୍ନ ସମସ୍ୟା ରାସ୍ତାଘାଟ ଟିକେ, ଏହିସବୁ ସମସ୍ୟା ଯେଉଁ ଅଛି, ତାକୁ ଆଗାମୀ ଦିନରେ ଆମେ ଲୋକଙ୍କର ତାକୁ ସୁଚାରୁ ରୂପେ ସମାଧାନ କରିବୁ, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆଶାବାଦୀ ତ ଅଛି ଜିତିଯିବା ପାଇଁ, ଲୋକମାନଙ୍କର ବି ସେଇ ସମର୍ଥନ ଅଛି, ଲୋକ ଭୋଟ ଦେବେ, ଜିତିଦେବେ ବୋଲି ଆଶା ଅଛି ଆମର, ଲୋକଙ୍କର ବି ସେଇ ସମର୍ଥନ। ଆପଣ ନିବେଦନ କରୁଛି ଯେ ଆପଣମାନେ ସହଯୋଗ କରନ୍ତୁ, ଆଗାମୀ ଦିନରେ ଆପଣଙ୍କ ଯେଉଁ ସମସ୍ୟା ଅଛି, ଯେଉଁ ଆପଣମାନେ ନିଷ୍ପେଷିତ ହୋଇଛନ୍ତି ଏଇ ଶାସନ ବ୍ୟବସ୍ଥାରେ, ତାଙ୍କର ଯେଉଁ ଗୁଣ୍ଡାରାଜ କି ଦୁର୍ନୀତି ଏହିସବୁ ବିରୁଦ୍ଧରେ ଯେଉଁ ନିଷ୍ପେଷିତ ହୋଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଆପଣମାନଙ୍କୁ ସେଥିରୁ ମୁକ୍ତ କରିବୁ, ଆପଣଙ୍କୁ ସୁଶାସନ ଦେବୁ, ଠିକ୍ ଭାବରେ ଆପଣମାନଙ୍କୁ ଶାସନ ବ୍ୟବସ୍ଥାରେ ସ୍ୱାଦ ଚଖେଇବୁ। ମୋ ନାଁ ରମେଶ କୁମାର ବେହେରା, ସମିତି ସଭ୍ୟ, ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ। ଭୋଟରଙ୍କର ବିଭିନ୍ନ ସମସ୍ୟା ରହିଛି, ନିରୀହ ଜନତା ଜନସାଧାରଣଙ୍କର ରହିଛି ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ, ଏବଂ ରାସନ କାର୍ଡ଼ରୁ ଆରମ୍ଭ କରିକି ବିଭିନ୍ନ ରାସ୍ତାଘାଟ, ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ୟା ରହିଛି, ତାକୁ ଆମେ କେମିତି ସୁଚାରୁ ରୂପେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ, ଆମର ଏହି ହେଉଛି ମୁଦା ରହିଛି। ତେଣୁ ଆମେ ଜନସାଧାରଣଙ୍କ ପାଖରେ ଯେଉଁ ସରକାରଙ୍କର ଯେଉଁ ଜିନିଷଟି ଆସିବ ତାକୁ ସୁଚାରୁ ରୂପେ ନିରୀହ ଜନତାଙ୍କ ପାଖରେ କେମିତି ପହଞ୍ଚିବା, ଭୋଟରଙ୍କ ପାଖରେ ପହଞ୍ଚିବା ଆମର ହେଲା ମୁଖ୍ୟ କର୍ତ୍ତବ୍ୟ। ଭୋଟରଙ୍କ ତ ବିଭିନ୍ନ ସମସ୍ୟା ରହିବ, ତାକୁ ଆମେ ନେତୃତ୍ୱ ନେଉଥିବା ଲୋକ ତାକୁ ସୁଚାରୁ ରୂପେ କେମିତି ମାନେ ନିରୀହ ଲୋକଙ୍କ ପାଖରେ ପହଞ୍ଚିବା ଆମର ହେଲା କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ। ମୂଳ ଲକ୍ଷ୍ୟ ରହିବ ମୋର ପାନୀୟ ଜଳ ଏବଂ ପ୍ରଧାନମନ୍ତ୍ରୀ ଆବାସ, ନିରୀହ ଜନତାଙ୍କର ବର୍ତ୍ତମାନ ରାସନ କାର୍ଡ଼, ଭତ୍ତା ଏବଂ ବିଭିନ୍ନ ଜନହିତକାରୀ ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ବର୍ତ୍ତମାନ ନିରୀହ ଜନତାଙ୍କ ପାଖରେ ଆମର ମୁଖ୍ୟ କର୍ତ୍ତବ୍ୟ। ମୋର ସେତେବେଳେ ବହୁତ ଭଲ ବ୍ୟବସ୍ଥାରେ ମୁଁ ବର୍ତ୍ତମାନ ଲୋକଙ୍କୁ ସାହାଯ୍ୟ କରିବି, ମୋ ମନବୃତ୍ତିରେ ଅଛି ଏବଂ ସାହାଯ୍ୟ କରିବି।
ନିଶ୍ଚୟ ତ ଜିତିବା ତ ମୋର ଫାଇନାଲ ପୁରା ଏଥିରେ କିଛି ଦମତ ନାହିଁ ନିଶ୍ଚିତ ଭାବରେ ଯାହା ଶୁଣିଥିଲେ ଯୋଉ ରହିଛି ବିଶ୍ୱାସ ରହିଛି ଲୋକ ଭରସା ରହିଛି ଏ ଯୋଉ ଜନସାଧାରଣଙ୍କ ଉପରେ ଏ ଯୋଉ ନିର୍ବାଚନରେ ନିର୍ବାଚିତ କରନ୍ତି ଏ ସମସ୍ୟାର ସମାଧାନ କରିବେ ଆଶା ରଖିଛନ୍ତି ପୁରୀ ଜିଲ୍ଲା ସଦରରୁ ବାଲିପୁଟ ପଞ୍ଚାୟତରୁ ରିପୋର୍ଟ ସୁଟିଂ।